ଆର ଜନ୍ମରେ କଣ ହେବେ? ମନୁଷ୍ୟ, ରାକ୍ଷସ ନା ପ୍ରେତ? ମନୁଷ୍ୟ ବା ମାନବ ହେଉଛି ଦେବଗୁଣ ଏବଂ ଦାନବ ଗୁଣର ସମନ୍ୱୟ। ମନୁଷ୍ୟ ଭିତରେ ସତ୍ତ୍ୱ, ରଜ, ତମ ଏହି ତିନୋଟି ଗୁଣ ରହିଥାଏ। କାହାର ମାତ୍ରା କେତେ ତାହା ସେହି ବ୍ୟକ୍ତି ଉପରେ ନିର୍ଭର କରିଥାଏ। ସତ୍ୱଗୁଣ ହେଉଛି ଦୈବୀ ଗୁଣ, ତମ ଗୁଣ ହେଉଛି ଦାନବ ଗୁଣ ଏବଂ ରଜଗୁଣ ହେଉଛି ଦୁଇଟି ଯାକର ମିଶ୍ରଣ। ସେହି ଅନୁସାରେ ମଣିଷ ତାର କର୍ତ୍ତବ୍ୟ କରିଥାଏ ଏବଂ ତାର ପରଜନ୍ମ ନିର୍ଦ୍ଧାରିତ ହୋଇଥାଏ। ପରଜନ୍ମରେ ମଣିଷ କେଉଁ ଯୋନି ଲାଭ କରିବ ତାହା କେତେଗୁଡ଼ିଏ ଜିନିଷ ନିର୍ଣ୍ଣୟ କରିଥାନ୍ତି, ଯେମିତିକି ସଞ୍ଚିତ କର୍ମ ବା ପ୍ରାରବ୍ଧ, ପୂର୍ବ ଜନ୍ମଗୁଡ଼ିକର ବା ବର୍ତ୍ତମାନରେ ଥିବା ଜନ୍ମର କର୍ମ ଏବଂ କର୍ମ କଲାବେଳେ ଯେଉଁ ଚିନ୍ତାଧାରା ତା ମନରେ ରହିଥାଏ ସେହି ଚିନ୍ତାଧାରା ତଥା ସେ ଜୀବନରେ ଶରୀରରେ ଥିବା ଚକ୍ରଗୁଡ଼ିକରୁ ଯେଉଁ ଚକ୍ରରେ ଅଧିକ ଧ୍ୟାନ କେନ୍ଦ୍ରିତ କରିଥାଏ ବା ଯେଉଁ ଚକ୍ର ଅନୁସାରେ ବଞ୍ଚିଥାଏ, ତା ସହିତ ମୃତ୍ୟୁ ସମୟରେ ଯେଉଁ ଚିନ୍ତା କରିଥାଏ ବା ଯେଉଁ ନାମ ନେଇଥାଏ ବା ଯେଉଁ ଜିନିଷ ଉପରେ ତାର ଧ୍ୟାନ ଅଧିକା ଥାଏ, ଏ ସବୁ ଗୁଡ଼ିକର ମିଶ୍ରଣ ପରଜନ୍ମକୁ ନିର୍ଦ୍ଧାରିତ କରିଥାନ୍ତି। ବର୍ତ୍ତମାନ ଯେଉଁମାନେ ମନୁଷ୍ୟ ଜନ୍ମ ଲାଭ କରିଛନ୍ତି ସେମାନେ ଭବିଷ୍ୟତରେ ପରଜନ୍ମରେ କଣ ହେବେ, ମୃତ୍ୟୁ ପରେ କେଉଁ ଯୋନି ପାଇବେ, ଆସନ୍ତୁ ଜାଣିବା। କଣ କଲେ ମନୁଷ୍ୟ ଜନ୍ମ ମିଳେ? ଯେଉଁମାନେ ଜୀବନରେ ଉତ୍ତମ କର୍ମ କରିଥାନ୍ତି, ମାତା ପିତା ଗୁରୁ ଏବଂ ଈଶ୍ୱରଙ୍କର ଭକ୍ତି କରିଥାନ୍ତି, ସେମାନେ ପରଜନ୍ମରେ ମନୁଷ୍ୟ ଜନ୍ମ ଲାଭ କରନ୍ତି। ପୁଣି ଥରେ ମନୁଷ୍ୟ ଜନ୍ମ ଲାଭ କରିବା ପାଇଁ ସବୁବେଳେ ଅନ୍ୟକୁ କଷ୍ଟ ନ ଦେବା ପାଇଁ ବା ଅନ୍ୟର କଷ୍ଟର କାରଣ ନ ହେବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ବିଦ୍ୟା, ବିନୟ, ଦୟା, କ୍ଷମା ଏବଂ ଆବଶ୍ୟକ କର୍ମ ସହିତ ଧର୍ମ ଆଚରଣ ଏବଂ ଶାନ୍ତି ପଥର ଅନୁସରଣ ଆଉ ଗୋଟିଏ ମଣିଷ ଜନ୍ମ ପ୍ରଦାନ କରିଥାଏ। ମଣିଷ ଜନ୍ମର ଚାରୋଟି ମୁଖ୍ୟ ଉଦ୍ଦେଶ୍ୟ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଏହି ଚାରୋଟିକୁ ଯିଏ ସମନ୍ୱୟ ରକ୍ଷା କରି ପାଳନ କରିଥାଏ ସେ ମଣିଷ ଜନ୍ମ ପୁଣି ଥରେ ପାଇଥାଏ। ତେଣୁ ଶାସ୍ତ୍ରରେ କୁହାଯାଇଛି ବିଦ୍ୟା ଦଦାତି ବିନୟମ୍ ବିନୟାତ୍ ଜାତି ପାତ୍ରତାମ୍ ପାତ୍ରତ୍ୱାତ୍ ଧନମ୍ ଅପ୍ନୋତି ଧନାତ୍ ଧର୍ମଃ ତତଃ ସୁଖମ୍। ଯେଉଁ ବ୍ୟକ୍ତି ସମଗ୍ର ଜୀବନ ବା ତାର ସମ୍ପୂର୍ଣ୍ଣ ଆୟୁଷ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ ଏହି ଚାରୋଟି ଆଶ୍ରମ ଦେଇ ଗତି କରିଥାଏ ଏବଂ ଠିକ୍ ସମୟରେ ଆୟୁ ପୂର୍ଣ୍ଣ ହେବାରୁ ମରିଥାଏ, ସେ ମଧ୍ୟ ମନୁଷ୍ୟ ଜନ୍ମ ଲାଭ କରିଥାଏ। ମନୁଷ୍ୟ ଜନ୍ମ ଲାଭ କରିବା ପାଇଁ ଅନେକ ଦେବତା, ଅନେକ ଦାନବ ବହୁତ ଚେଷ୍ଟା କରିଥାନ୍ତି, କାରଣ ଏହି ଜନ୍ମରେ ହିଁ ମୋକ୍ଷ ପ୍ରାପ୍ତିର ମାର୍ଗ ଉନ୍ମୁକ୍ତ ହୋଇଯାଇଥାଏ। ଯେଉଁ ବ୍ୟକ୍ତି ମୋହମାୟାର ବନ୍ଧନ ବା ସାଂସାରିକ ମୋହମାୟାର ବନ୍ଧନ ପୁଣି ଥରେ ଆଶା କରିଥାଏ, କୌଣସି କାର୍ଯ୍ୟ ଅଧା ଛାଡ଼ି ଯାଇଥାଏ, ସେହି ବ୍ୟକ୍ତି ମଧ୍ୟ ପୁଣି ଥରେ ଏହି ପୃଥିବୀରେ ଜନ୍ମ ନେବାର ସମ୍ଭାବନା ଥାଏ। ମଣିଷ ଜନ୍ମର କର୍ମଫଳର ବିଚାର କରିବା ବହୁତ କଷ୍ଟକର। ସେତେ ମାତ୍ରାରେ ମଣିଷ ତଳକୁ ନ ଖସିଲେ ତାକୁ ରାକ୍ଷସ ଯୋନି ମିଳେ ନାହିଁ। ଯେଉଁମାନେ କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ ଏହି ଛଅଟି ଶତ୍ରୁର ବଶବର୍ତ୍ତୀ ଏବଂ ସେ ଅନୁସାରେ କାର୍ଯ୍ୟ କରିଥାନ୍ତି, ଅତିଶୟ ପାଶବିକ କର୍ମ କରନ୍ତି ଏବଂ ତମ ଗୁଣର ପୂଜାରୀ ଯେଉଁମାନେ ସେମାନେ ରାକ୍ଷସ ଜନ୍ମ ପାଇଥାନ୍ତି। ଯେଉଁମାନଙ୍କର କର୍ମ ହିଂସ୍ର ପରି ହଣା କଟା ମରା, ମଣିଷ ମାରିବା, ଅନ୍ୟ ଉପରେ ଅତ୍ୟାଚାର କରିବା, ମଦ ମାଂସ ଆହାର କରିବା, ଗୋ, କନ୍ୟା, ଶିଶୁ ଏବଂ ବ୍ରାହ୍ମଣକୁ ହତ୍ୟା କରିବା, ସେଇମାନେ ରାକ୍ଷସ ଜନ୍ମ ପାଇଥାନ୍ତି। ରାକ୍ଷସ ଜନ୍ମ ପାଇବା ଦ୍ୱାରା କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ସେମାନଙ୍କର ମୁକ୍ତିର ମାର୍ଗ ବନ୍ଦ ହୋଇଯାଇଥାଏ। ଏମିତିରେ କୁହାଯାଏ ଯେ ଏହି ପୃଥିବୀ ପୃଷ୍ଠରେ ହିଁ ସ୍ୱର୍ଗ, ନର୍କ, ପାତାଳ ସବୁକିଛି ରହିଛି। ଏଇଠାରେ ମଣିଷ ଭିତରେ ଦୈବୀ ଗୁଣ, ମାନବ ଗୁଣ ଏବଂ ରାକ୍ଷସ ଗୁଣ ରହିଛି। ତେଣୁ ଏଠାରେ ଜନ୍ମ ନେଉଥିବା ଅନେକ ମଣିଷ ରାକ୍ଷସ ପରି ଆଚରଣ କରିଥାନ୍ତି। ସେଇ କଥା এই ବିଷୟରେ ଆଜି ଆଲୋଚନା କରାଯାଉ ନାହିଁ। ଯେଉଁମାନେ ପ୍ରକୃତରେ ରାକ୍ଷସର ରୂପ ଧାରଣ କରି ରାକ୍ଷସ ଲୋକରେ ଜନ୍ମ ପାଇଥାନ୍ତି, ଆଜିର ଭିଡ଼ିଓ ସେହି ଉପରେ ପର୍ଯ୍ୟବେସିତ। ଯେତେବେଳେ ବିଭିନ୍ନ କାରଣରୁ ଆତ୍ମା କୌଣସି ଶରୀର
ରେ ରହିବା ପାଇଁ ସେତିକି ଯୋଗ୍ୟତା ହାସଲ କରିପାରି ନଥାଏ, ସେତେବେଳେ ପ୍ରେତ ଯୋନି ଲାଭ କରେ। ପ୍ରେତ ଯୋନି ଗୋଟେ ମଧ୍ୟମ ଯୋନି ଅର୍ଥାତ୍ ମଝି ଜନ୍ମ। ଏହି ଜନ୍ମରେ ଶାରୀରିକ ଶକ୍ତି ବା ଶରୀରର ଯେଉଁ ତତ୍ତ୍ୱ ଥାଏ ତାହା ଅଧା ଗଢ଼ା ରହିଥାଏ। ତେଣୁ ନା ସେ ମନୁଷ୍ୟ ହେଇପାରେ, ନା ରାକ୍ଷସ ହେଇପାରେ, ନା ଅନ୍ୟ କୌଣସି ଜୀବଜନ୍ତୁ ହେଇପାରେ। ପ୍ରେତ ହୋଇ ସେ ଘୁରି ବୁଲୁଥାଏ। ପୂର୍ବଜଙ୍କର ଧର୍ମ ଯେଉଁମାନେ ନଷ୍ଟ କରନ୍ତି, କରିଥିବା ସଞ୍ଚୟ ଯେଉଁମାନେ ନଷ୍ଟ କରନ୍ତି, ସେମାନେ ପ୍ରେତ ଯୋନି ଲାଭ କରନ୍ତି। ଅକାଳ ମୃତ୍ୟୁ ହେଲେ, ଆତ୍ମହତ୍ୟା କଲେ, ଚଣ୍ଡାଳ ବା ପଶୁର ଆଘାତ ଦ୍ୱାରା ମଲେ, ପାଣିରେ ବୁଡ଼ିକି ମଲେ, ବ୍ରାହ୍ମଣର ଅଭିଶାପ ଦ୍ୱାରା ମଲେ, ଅଗ୍ନିରେ ଜଳିକି ମଲେ, ସାପ କାମୁଡ଼ାରେ ମଲେ, ବିଜୁଳି ଝଟକା ପାଇକି ମଲେ, ବା ପାହାଡ଼ରୁ ପଡ଼ି ମଲେ, କିମ୍ବା ଚୋର ବା ଡକାୟତ କିମ୍ବା କୌଣସି ଆତତାୟୀ ରାକ୍ଷସ ଦ୍ୱାରା ବା ରାକ୍ଷସ ହାତରେ ଯଦି ମରିଯାଆନ୍ତି, ତାହେଲେ ସେଇଭଳି ଆତ୍ମା ପ୍ରେତ ଯୋନି ପାଇଥାନ୍ତି, କାରଣ ସେମାନଙ୍କର ଅକାଳ ମୃତ୍ୟୁ ହୋଇଥାଏ। ସମ୍ଭାବନା ଥାଏ ଯେ ଯେଉଁମାନେ ଭୟଙ୍କର ରୋଗରେ ମରନ୍ତି, ସେମାନେ ମଧ୍ୟ ଗରୁଡ଼ ପୁରାଣ ଅନୁସାରେ ପ୍ରେତ ଜନ୍ମ ପାଇଥାନ୍ତି। ଯେଉଁମାନେ ଶ୍ରାଦ୍ଧ କର୍ମ ଯେଉଁମାନଙ୍କର ଠିକରେ ହୋଇନଥାଏ ବା କୌଣସି ଜାଗାରେ ମରନ୍ତି, ତାଙ୍କ ଶରୀର ମିଳେ ନାହିଁ, ଅଗ୍ନି ସଂଯୋଗ ହୋଇନଥାଏ, ଅନ୍ତିମ ସଂସ୍କାର ହୋଇପାରି ନଥାଏ, ସେମାନେ ମଧ୍ୟ ପ୍ରେତ ଜନ୍ମ ପାଇଥାନ୍ତି। ଏହାଛଡ଼ା ଯେଉଁ ଗୁଣିଆ ବା ତାନ୍ତ୍ରିକ ମାନେ ପ୍ରେତକୁ ବାନ୍ଧିକି ସେମାନଙ୍କୁ ବିଭିନ୍ନ କାମରେ ଲଗାନ୍ତି, ସେମାନେ ମଧ୍ୟ ତାଙ୍କର ପରବର୍ତ୍ତୀ ଜନ୍ମରେ ପ୍ରେତ ଜନ୍ମ ପାଇବାର ସମ୍ଭାବନା ବହୁତ ରହିଥାଏ। ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଏସବୁ ଜିନିଷ ବୁଝାଇ କହିଛନ୍ତି। ଏହାଛଡ଼ା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ଭଗବତ ଗୀତାରେ ଏସବୁ ଜିନିଷ ଭଲ ଭାବରେ ବ୍ୟାଖ୍ୟାନ କରିଛନ୍ତି। ମନୁଷ୍ୟ ଜନ୍ମ ହିଁ ମୁକ୍ତିର ମାର୍ଗ। ମଣିଷ ହିଁ ଏ ରାକ୍ଷସ, ଏଇ ପ୍ରେତ ଯୋନିରୁ ମୁକ୍ତି ପାଇପାରିବ। ସେଥିପାଇଁ ଈଶ୍ୱରଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଈଶ୍ୱରଙ୍କୁ ଭକ୍ତି କଲେ ହିଁ ଏହି ଜନ୍ମରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ମିଳିବ।